ଓଡ଼ିଶା କେବଳ ଅତୀତରେ ମହାନ ଥିଲା, ଏଥିରେ ଆମେ କେତେ ଦିନ ସନ୍ତୁଷ୍ଟ ହୋଇକି ରହିବା? ଆମର ସାଧବ ପୁଅମାନେ ସମ୍ପୂର୍ଣ୍ଣ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିକୁ ଯାଇକି ବ୍ୟବସାୟ କରିକି ଓଡ଼ିଶାକୁ ଭାରତର ସବୁଠୁ ସଫଳ ଆଉ ଧନଧାନ୍ୟରେ ପୂର୍ଣ୍ଣ ଭୂଖଣ୍ଡ କରିଥିଲେ। ଇଏ ତ ଅତୀତ, କିନ୍ତୁ ଆଜି ଦିନରେ ଓଡ଼ିଶାର ବିକାଶର ଯେଉଁ ମାପଦଣ୍ଡରେ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପଛରେ ଅଛି, କିନ୍ତୁ ଓଡ଼ିଶା ପାଖରେ ଅପାର ସମ୍ଭାବନା ଅଛି। ଅମାପ ଖଣିଜ ସମ୍ପଦ କୁହନ୍ତୁ, ଜଳ ସମ୍ପଦ କୁହନ୍ତୁ, ଜଙ୍ଗଲ ସମ୍ପଦ କୁହନ୍ତୁ, ସୁଦୀର୍ଘ ବେଳାଭୂମି କୁହନ୍ତୁ, ସବୁଠୁ ଉପରେ ବୁଦ୍ଧିଆ ମାନବ ସମ୍ବଳ କୁହନ୍ତୁ, ଆମର ଅତୀତ ମହାନ। ହୁଏତ ଆଜି ଟିକେ ବିକାଶର ଦୌଡ଼ରେ ଆମେ ଟିକେ ପଛରେ ପଡ଼ିଥାଇପାରନ୍ତି, କିନ୍ତୁ ଆଗକୁ ବଢ଼ିବା ପାଇଁ ଆମ ପାଖରେ ଅପାର ସମ୍ଭାବନା ଅଛି। ଏଇ ଯେଉଁ ବ୍ୟାକ୍ଗ୍ରାଉଣ୍ଡରେ ପ୍ରଥମେ ଆପଣଙ୍କର ମତାମତ ନେବାକୁ ଚାହିଁବି, ଆପଣ ଓଡ଼ିଶାର ନୂଆ ପିଢ଼ିକୁ କ'ଣ କହିବା ପାଇଁ ଚାହିଁବେ? ଆମେ ପୁଣି ବିଶ୍ୱର ସବୁଠୁ ପ୍ରଗତିଶୀଳ, ଆର୍ଥିକ ଦୃଷ୍ଟିରୁ ଆଗୁଆ ଭୂଖଣ୍ଡ ହୋଇପାରିବା ଆର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି, ଆଉ ସେ ସମ୍ଭାବନାକୁ ହାତେଇବା ପାଇଁ ଓଡ଼ିଶାକୁ କ'ଣ କରିବା ପାଇଁ ପଡ଼ିବ? ଅମ୍ବିକା ବାବୁ। ସଞ୍ଜୟ ବାବୁ ନମସ୍କାର, ସବୁ ଦର୍ଶକକୁ ମୋର ନମସ୍କାର। ମୋତେ ଆପଣ ଆପଣ ଏଇ ପ୍ରୋଗ୍ରାମରେ ଆସିକି ମୋତେ ମୋ ନିଜର ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଲେ, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ଆପଣ ଯୋଉ ସ୍ୱପ୍ନ କଥା କହିଲେ, ସେଇଟା ସେଇ ଜିନିଷଟା ମୋର ବହୁତ ପ୍ରିୟ ମୋ ଲାଇଫରେ, କାହିଁକି ନା ମୋର ବାପା ଯିଏ ଥିଲେ ପ୍ରଫେସର ଅନନ୍ତ ଚରଣ ଶୁକ୍ଳ, ସେ ସବୁବେଳେ ମତେ ଏନକରେଜ କରୁଥିଲେ କି ତମେ ସ୍ୱପ୍ନ ଦେଖ, କାହିଁକି ନା ସ୍ୱପ୍ନ ଦେଖିଲେ ଆପଣ ଗୋଟେ ଏମିତି ଭିଜନ ନେଇକି ଆସିପାରିବେ ଯୋଉଟାକୁ ଆପଣଙ୍କୁ ମୋଟିଭେଟ କରିବ କିଛି ନୂଆ କରିବା ପାଇଁ, ଦୁନିଆ ପାଇଁ କିଛି, ଦୁନିଆରେ କିଛି ପଜିଟିଭ ଡେଭଲପମେଣ୍ଟ ଆଣିବା ପାଇଁ। ତ ସ୍ପେସିଫିକାଲି ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ କି ଆଉ ଯୋଉ କଥାଟା କହିଲେ କି ଓଡ଼ିଶାରେ ଆମ ପାଖରେ କ'ଣ ନାହିଁ, ଓଡ଼ିଶାରେ ଆମ ପାଖରେ ଆପଣ ଯଦି ଓଡ଼ିଶାର ହିଷ୍ଟ୍ରି ଦେଖିବେ ତ ଆମର ଯୋଉ ଆପଣ ପୁରୀ କଥା କହିଲେ, ଲିଙ୍ଗରାଜ ଟେମ୍ପଲ କଥା କହିଲେ, ଆର୍କିଟେକ୍ଚର ହେଇଯାଉ, ସାଇନ୍ସ ହେଇଯାଉ, ଆଉ ଆପଣ ଯଦି ବହୁତ ପୁରୁଣା ହିଷ୍ଟ୍ରି ଓଡ଼ିଆରେ ଓଡ଼ିଶାରେ ଯିବେ ତ କଳିଙ୍ଗ ଯେତେବେଳେ ଥିଲା ଓଡ଼ିଶା, ସେତେବେଳେ ଆମେ ଏତେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟ ଥିଲୁ, ଆଉ ଆଜି ଆମ ପାଖରେ ସେଇ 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 ସବୁ ସେଇ ରିସୋର୍ସେସ ଅଛି, ଆମେ ସେଇ ଲୋକ, ଆଉ କ'ଣ ଆମେ କରିପାରିବା ଯୋଉଥିରେ ଆମେ ଆଉ ଆଗକୁ ଯାଇପାରିବା? ଆଇ ମିନ୍, ଓଡ଼ିଶା ଗୋଟେ ନ୍ୟୁଜର୍ସି ଭଳିଆ ଷ୍ଟେଟ କାହିଁକି ହେଇପାରିବନି, ଓଡ଼ିଶା ଗୋଟେ କାଲିଫର୍ଣ୍ଣିଆ ଭଳିଆ ଷ୍ଟେଟ କାହିଁକି ହେଇପାରିବନି? ତ ସେଇ ଜିନିଷଟାକୁ ଟିକେ ତା ବିଷୟରେ ଭାବିବା ପାଇଁ ମତେ ତା ପାଇଁ ତିନି ରକମ ଜିନିଷ ଦରକାର ପଡିବ, କାହିଁକି ନା ଯୋଉ ସୋସାଇଟିଟା ଗୋଟେ ଅଛି, କୋଉ ବି ସୋସାଇଟି ହେଇଯାଉ, କୋଉ ବି ନେସନ ହେଇଯାଉ, କୋଉ ବି ଷ୍ଟେଟ ହେଇଯାଉ, କି କୋଉ ବି ଟାଉନ ହେଇଯାଉ, ତ ସେଇ ସୋସାଇଟିକୁ ପ୍ରସ୍ପର କରିବା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ସେ ସୋସାଇଟିରେ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ତାଙ୍କର ନିଜ ଭିତରେ ସବୁଠୁ ବଡ ଯାହା ତାଙ୍କର ନିଜ ଭିତରେ ଯାହା ଅଛି ଦବା ପାଇଁ ଦୁନିଆକୁ, ସେଇଟା ଯେମିତି ଆପଣ ବାହାରକି ନେଇକି ଆସିପାରନ୍ତୁ, ତାଙ୍କର ଯୋଉ ପୋଟେନ୍ସିଆଲ ଅଛି, ଯଦି ପ୍ରତ୍ୟେକ ଲୋକ ଗୋଟେ ଷ୍ଟେଟରେ କି ଗୋଟେ ନେସନରେ ତାଙ୍କର ପୋଟେନ୍ସିଆଲକୁ ପୂର୍ଣ୍ଣ ଭାବରେ ବାହାରକୁ ନେଇକି ଆସିପାରିବେ, ଆଉ ସେମିତି ଗୋଟେ ଯଦି ବାତାବରଣ ବନାଇ ଯାଇପାରିବ, ଦେଲେ କ'ଣ ହବ ନା ସୋସାଇଟି ଏଜ୍ ଏ ହୋଲ୍ ବହୁତ ବଡ ହେଇଯିବ, ଆଉ ସୋସାଇଟି ଏଜ୍ ଏ ହୋଲ୍ ବହୁତ ଆଗକୁ ଯାଇପାରିବ। ତ ସେଇ ଜିନିଷଟାକୁ ସେଇଟା କରିବା ପାଇଁ ତା ପାଇଁ କେମିତି ଆମେ ସୋସାଇଟିଟାକୁ ଆଗକୁ ନେଇକି ଯାଇପାରିବା, ତ ତା ପାଇଁ ଏମିତି ସିଷ୍ଟମ ହେବା କଥା କି ଆପଣ ଯଦି ଲେଟ୍ ଷ୍ଟାର୍ଟ ୱିଥ୍ ଏଜୁକେସନ, ତ ସବୁଠୁ ଫାଷ୍ଟ ଜିନିଷ ହେଲା ଏଠାରେ ହେଲା ଏଜୁକେସନ। ତ ଆପଣ ଗୋଟେ କୋଟିପତି ଘରେ ଜଣେ ଜଣେ ଛୁଆ ପିଲା ଯଦି ଜନ୍ମ ହେଇଛନ୍ତି କି ବରଂ କୋଇ ବହୁତ ଗରିବ ଲୋକ ଘରେ ଛୁଆ ପିଲା ଜନ୍ମ ହେଇଛନ୍ତି, ଉଭୟ ପ୍ରାଣରେ ତାଙ୍କ ଭିତରେ ବହୁତ କିଛି ଅଛି ଦବା ପାଇଁ, ତ ସେଇ ଜିନିଷଟାକୁ କେମିତି ଆମେ ବାହାରକୁ ଆଣିପାରିବା, ତାର ଫାର୍ଷ୍ଟ ଜିନିଷଟା ହେଲା ଏଜୁକେସନ। ସୋ ଏଜୁକେସନ ସିଷ୍ଟମଟା ଆମର ଓଡ଼ିଶାରେ କିମ୍ବା ବିଭିନ୍ନ ଜାଗାରେ ଇଣ୍ଡିଆରେ ଯୋଉ ଏଜୁକେସନ ସିଷ୍ଟମ ଆମେ ଦେଖିକି ଆସିଛୁ, ଇଭେନ୍ ଏବେ ଯୋଉ ଏଜୁକେସନ ସିଷ୍ଟମ ହଉଛି, ସେଠୁ କିଛି
କିଛି ଏମିତି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାର ଯୋଉ ମେନ୍ ତାର ଯୋଉ ମୋଡ୍ଟାକୁ ତାକୁ ଟିକେ ବଦଳିଲେ ଆମ ପାଇଁ ଆଇ ଥିଙ୍କ ଆମର ଯୋଉ ଚିନ୍ତାଧାରାଟା ଟିକେ ଆମେରିକା ଭଳିଆ ହେଇପାରିବ, ଟିକେ ୟୁରୋପ ଭଳିଆ ହେଇପାରିବ, କିମ୍ବା କି ଟିକେ ଓଡ଼ିଶା 1000 ଇୟର୍ସ ଏଗୋ ଭଳିଆ ହେଇପାରିବ।